ଅନ୍ତତଃ ଆମେ ପ୍ରତ୍ୟେକ ଦିନ ଦିନର କିଛି ସମୟ ଯୋଗ ପାଇଁ ବା ବ୍ୟାୟାମ ପାଇଁ ବା ପ୍ରାଣାୟାମ ପାଇଁ ଡାଇଭର୍ଟ କରିବୁ, ଯଦ୍ୱାରା କି ଆମର ଶାରୀରିକ ମାନସିକ ସୁସ୍ଥତା ଲାଭ କରିପାରିବୁ। ଯେଉଁ ଆନ୍ତର୍ଜାତିକ ଯୋଗ ଦିବସର ଆମ ହାଟଡ଼ି ବ୍ଲକର ବିଡ଼ିଓ ମହୋଦୟ ଖୁବ୍ ସୁନ୍ଦର ସରସ ଭାବେ ପାଳନ କରିଛନ୍ତି ଏବଂ ମୋତେ ଅତିଥି ରୂପେ ଡାକିଥିଲେ। ମୁଁ ଯୋଗ ଦେଇଛି। ଖୁବ୍ ସୁନ୍ଦର ଭାବେ ଆମ ଯୋଗ ମ୍ୟାଡ଼ାମ୍ ଆସିଥିଲେ, ଯୋଗ ଅଭ୍ୟାସ କରାଇଲେ। ଆମର ସମସ୍ତ ଷ୍ଟାଫ୍ ଏବଂ ଏଠି କିଛି ଜନସାଧାରଣ ଆସି ଯୋଗ ଟିପ୍ସ ନେଇଥିଲେ ଏବଂ ଏହି ଯୋଗ ଦ୍ୱାରା ଯେ ଆମ ଶରୀର ଭଲ ରୁହେ। ଯୋଗ କରିବା ଦ୍ୱାରା ଆମର ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଉନ୍ନତି ଘଟିଥାଏ। ତେଣୁ ଯୋଗ ମଣିଷ ପକ୍ଷେ ନିତାନ୍ତ ଆବଶ୍ୟକ। ଏହି ଆଜି ଯେଉଁ ଯୋଗ ପ୍ରାକ୍ଟିସ୍ କଲେ, ମୁଁ ଆଶା କରିବି ସମସ୍ତେ ଯଦି ସବୁଦିନ ସମୟ ବାହାର କରି ଏହିପରି ଯୋଗ ପ୍ରାକ୍ଟିସ୍ କରାଯାଏ, ତାହେଲେ ନିଶ୍ଚିତ ରୂପେ ଦେହ ଭଲ ରହିବ। ମାନସିକ ସ୍ତରରେ ହେଉ କି ଶାରୀରିକ ସ୍ତରରେ ହେଉ ଉନ୍ନତି ଘଟିବ। କିଛି ନିଆରା ଢଙ୍ଗରେ ଆମେ ପାଳିନାହୁଁ, ଯେମିତି ସାଧାରଣ ଭାବରେ ହେବା କଥା ଆମେ ସେମିତି ହିଁ ପାଳନ କରିବାକୁ ଚେଷ୍ଟା କରିଛୁ। ସକାଳ 7ଟା ବେଳେ ସମସ୍ତେ ସମବେତ ହେଲେ। ଗତକାଲି କିଛି ପ୍ରତିଯୋଗିତା କରାହୋଇଥିଲା ସ୍କୁଲ ପିଲା, କଲେଜ ପିଲା ଏବଂ ଜନସାଧାରଣଙ୍କ ଭିତରେ। ସେଥିରେ ଯେଉଁମାନେ ବିଜୟୀ ହୋଇଥିଲେ, ଅଫିସର ସବୁ ଷ୍ଟାଫ୍, ଜନସାଧାରଣ, ଆମର ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା, ସରପଞ୍ଚମାନେ ସମସ୍ତଙ୍କୁ ଆମେ ଆହ୍ୱାନ କରିଥିଲୁ। ସେମାନଙ୍କ ଭିତରୁ ପାଖାପାଖି ଶତାଧିକ ଜନସାଧାରଣ ଆଜି ଉପସ୍ଥିତ ହୋଇଥିଲେ। ଜଣେ ଯୋଗ ଗୁରୁଙ୍କୁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିଥିଲୁ। ସେ ଆସିଥିଲେ ଆମ ପାଖକୁ ଏବଂ 7ଟାରୁ 8ଟା ପର୍ଯ୍ୟନ୍ତ ଯାହା କମନ୍ ଯୋଗ ପ୍ରୋଟୋକଲ୍ ରହିଛି ସେହି ଅନୁସାରେ ଯୋଗ ଶିକ୍ଷା ସେ କରାଇଥିଲେ, ପ୍ରାଣାୟାମ କରାଇଥିଲେ ଏବଂ ଯୋଗର ଉପକାରିତା ବିଷୟରେ କିଛି ଜଣାଇଥିଲେ ସମସ୍ତଙ୍କୁ। ଏବଂ ସମସ୍ତେ ଆଜି ଶପଥ ନେଇଛୁ ଯେ ଆଗାମୀ ବର୍ଷେ ପର୍ଯ୍ୟନ୍ତ ଅନ୍ତତଃ ଆମେ ପ୍ରତ୍ୟେକ ଦିନ ଦିନର କିଛି ସମୟ ଯୋଗ ପାଇଁ ବା ବ୍ୟାୟାମ ପାଇଁ ବା ପ୍ରାଣାୟାମ ପାଇଁ ଡାଇଭର୍ଟ କରିବୁ, ଯଦ୍ୱାରା କି ଆମର ଶାରୀରିକ ମାନସିକ ସୁସ୍ଥତା ଲାଭ କରିପାରିବୁ। ଲର୍ଡ ଶିବଙ୍କ ଦ୍ୱାରା ମାନେ ପୁରାଣରେ ଆମେ ପଢ଼ିଥିଲୁ, କିନ୍ତୁ ବର୍ତ୍ତମାନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହାର ସୁଦୂର ପ୍ରସାର ଆଉ ପ୍ରଚାର କରିବା ପାଇଁ 2015 ମସିହା ଜୁନ୍ 21 ତାରିଖ ଠାରୁ ଏହାକୁ ମିଳିତ ଜାତିସଂଘରେ ପାରିତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ବିଶ୍ୱରେ 2000 ପାଖାପାଖି ରାଜ୍ୟମାନଙ୍କରେ, ଦେଶମାନଙ୍କରେ ଯୋଗ ସ୍କୁଲ, କଲେଜ ଆଉ ଅନ୍ୟ ସବୁ ଅନୁଷ୍ଠାନ ମାନଙ୍କରେ ବି କରାଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଏହାର ପ୍ରଚାର ପ୍ରସାର ବିଶେଷ ହୋଇନାହିଁ। ମୁଁ ଜଣେ ଯୋଗ ଇନଷ୍ଟ୍ରକ୍ଟର, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଘରେ ଚୁପଚାପ ହାତ ଗୋଡ଼ ବାନ୍ଧି ବସିଛି, କାରଣ ଆମ ଓଡ଼ିଶାରେ ସେମିତି କିଛି ସୁଯୋଗ ନାହିଁ। ଯାହା ହଉ ମୁଁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାରେ ଆଜି ବିଜେପି ସରକାର କରିବାରୁ ପ୍ରତ୍ୟେକ ବ୍ଲକ ମାନଙ୍କରେ ଆଜି ଯୋଗର ଗୋଟେ ପ୍ରଚାର କରାହଉଛି। ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ଏଠାରେ ମାନେ ଆମ ଶରୀରରେ ଯେଉଁ ଫୁସଫୁସ୍, ଯକୃତ, ହାର୍ଟ ଏସବୁ ବିଷୟରେ କେମିତି ସୁସ୍ଥ ରହିବ ସେ ସବୁକୁ ନେଇ କିଛି ଯୋଗ ଶିଖାଇଥିଲେ। ସବୁ ରୋଗର ଗନ୍ତାଘର ହେଉଛି ବାୟୁ ଦୋଷ, ଯାହାର ପ୍ରତିକାର ପାଇଁ ମୁଁ ଆଜି ପବନ ମୁକ୍ତାସନ କରାଇଥିଲି। ଯଦି ପେଟ ଭିତରେ ଆମର ବାୟୁ ରହୁଛି, ତାହେଲେ ଆମେ ଯେତେ ଖାଦ୍ୟ ଖାଇଲେ ସେ ହଜମ ହବନି, ସେ ଝାଡା ଆକାରରେ ପଳେଇଯିବ। ବାରମ୍ବାର ମାନେ ପେଟ ଦୋଷ ରହିବ। ପେଟ ଦୋଷ ହେଲେ ଆମର ଶ୍ୱାସ ରୋଗ ବି ଆଟାକ୍ କରିବ ଆମକୁ। ଆଉ ଆମର ମୁଣ୍ଡ ଠାରୁ ତଳ ପର୍ଯ୍ୟନ୍ତ ପ୍ରତ୍ୟେକ ବଡିର ଯନ୍ତ୍ରଣା ହୋଇଥାଏ।